ଆସିଲ ବାବାଙ୍କ ବେଶରେ ପ୍ରେମିକାକୁ ଭେଟିବାକୁ ଆସି ପ୍ରେମିକ ହଟହଟା ହୋଇଛି। ଯାଜପୁରର ଥାନା ଫେରୋକ୍ରମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଏକ ଚକିତକର ଘଟଣା। ଯୁବକଙ୍କୁ ପିଲାଚୋର ସନ୍ଦେହରେ କାବୁ କରିଥିଲେ ସ୍ଥାନୀୟ ଲୋକେ, ଆଉ ପରେ ଉତ୍ତମ ମାଧ୍ୟମ ଦେଇ ଯୁବକଙ୍କୁ ପୋଲିସର ଜିମା ମଧ୍ୟ ଦେଇଛନ୍ତି। ଯୁବକ ଜଣକ ଏବେ ଥାନାରେ ଅଟକ ରହିଛନ୍ତି, ତେବେ ସେ ଅନୁଗୁଳ ଅଞ୍ଚଳର ଯୁକ୍ତ ଦୁଇ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ପ୍ରେମିକାଙ୍କ ପରିବାର ଲୋକେ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଏଭଳି ଅଭିନୟ କରି ପ୍ରେମିକାଙ୍କ ଘରକୁ ସେ ଯାଉଥିଲେ। ଅପରିଚିତ ଯୁବକଙ୍କୁ ବାବା ବେଶରେ ଦେଖି ସ୍ଥାନୀୟ ଲୋକେ ପିଲାଚୋର ଭାବି ସନ୍ଦେହ କରିଥିଲେ। ତେବେ ପ୍ରେମ ଆଗରେ ମଣିଷ ସବୁକିଛି ଖୋଲିଯାଏ, ଆଉ ପରିଣାମ କ'ଣ ହେବ ତାହା ମଧ୍ୟ ବିଚାର କରିନଥାଏ। ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।